ସେମାନଙ୍କ ଆକ୍ରମଣରେ ମାନିଆ ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିବାବେଳେ ପୁଅ ଓ ବୋହୂ ଗୁରୁତର ହୋଇ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି ବାଲିକୁଦା ଥାନା ପୁଲିସ୍ ଘଟଣାର ତଦନ୍ତ କରୁଛି ତେବେ ହତ୍ୟାକାଣ୍ଡର କାରଣ ସ୍ୱଷ୍ଟ ହୋଇନାହିଁ ଗାଁ ଲୋକଙ୍କ କହିବା କଥା ଗତ କିଛି ମାସ ତଳେ ରାକେଶ ନାଓଗାଁ ଥାନା କୁଣ୍ଡେଶ୍ୱର ଗାଁର ସୁଭଦ୍ରା ବିଶ୍ୱାଳଙ୍କୁ ମନ୍ଦିରରେ ପ୍ରେମ ବିବାହ କରିଥିବା ବେଳେ ଝିଅ ଘର ପରିବାର ଏହାକୁ ବିରୋଧ କରିଆସୁଥିଲେ ଏ କାରଣକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା ক'ল ন মই সি আছে কবাৰটা ধমঝম কাল আমাৰ ষ্টিল গেট কু ৰাতি এঘাৰটা চাৰে এঘাৰটা বেলেগ হ'ব আমি তই ঘণ্টা দেখিম চাৰে এঘাৰটা সেই চিলু যা আক্ৰমণ হৈছি মই সেইটো ক' ক'লে উঠিক কবাৰটা খুলিদে দেখিলা বেলেগ ইক্ত যোৰবো হ'ল কালি চাৰে কণ হৈ মই তাৰিখে পটাৰ হাৰিকা পকেকি গ'ল বখৰা খণ্ডে চেণ্টিং মানে হ'ব ভাত পঢ়িবলৈ তাৰপিছত ক' তাৰ ভিতৰত হ'লে মই আজি জানে মতে বাৰটা বেলেগ ফোন কলে যে মানে এমি আনি মাৰি ফুকাড দি মোৰ সেইটো বাৰটা বেলেগ পত্নী শুনিক আছি আছে পহঁচি দেখিলা বেলেগ যে মানে ভণী ডেট মানে পোখৰীৰে পঢ়িছে চব আউ ভা ভাযজা বহু মেডিকেল গ'লে হাণাঙি মানে ব্লড দেখি মোৰ ছাতী হাতী মানে ঝাটা বান্ধি ছাত হাতী ସମ୍ପର୍କରେ ଦେଖନ୍ତୁ ଏତେ ହତ୍ୟାକାଣ୍ଡର କାରଣ କିଛି ଜଣାପଡି ନାହିଁ ଏବଂ କିଏ ହତ୍ୟା କରିଛି ତାହା ସ୍ପଷ୍ଟ ହେଇପାରି ନାହିଁ ଓଗରପୁର ଗାଁର ମାନିଆ ବିଶ୍ୱ ତାଙ୍କର ପୁଅ ଏବଂ ବୋହୁ ଏହା ଭିତରୁ ଗତକାଲି ବିଳମ୍ବିତ ରାତିରେ କେହି ଅଜଣା ଦୁର୍ବୃତ୍ତ ଆସି ସେମାନଙ୍କୁ ଆକ୍ରମଣ କରିଥିଲେ ଏକ ମାରଣାସ୍ତ୍ରରେ ଏବଂ ମାନିଆ ବିଷୟ ଯେ କି ତାଙ୍କୁ ହତ୍ୟା କରିବା ପରେ ଘର ପାଖ ଏକ ପୋଖରୀ ନିକଟକୁ ଫିଙ୍ଗି ଦେଇ ସେମାନେ ଚାଲି ଯାଇଥିଲେ ଏବଂ ଏହାର ପ୍ରତିରୋଧ କରିବାରୁ ମାନିଆଙ୍କର ପୁଅ ରାକେଶ ଏବଂ ତାଙ୍କର ବୋହୂ ସୁଭଦ୍ରା ତାଙ୍କୁ ମଧ୍ୟ ସେମାନେ ଅତର୍କିତ ଆକ୍ରମଣ କରିଥିଲେ ଘଟଣାସ୍ଥଳରେ ମାନିଆଙ୍କର ମୃତ୍ୟୁ ହେଇଥିଲା ଏବଂ ତା ସହିତ ତାଙ୍କର ପୁଅ ଏବଂ ବହୁ ଗୁରୁତର ଅବସ୍ଥାରେ ରକ୍ତ ଦୁଡବୁଡ ଅବସ୍ଥାରେ ସକାଳକୁ ଗ୍ରାମବାସୀ ମାନେ ଦେଖିଥିଲେ ଏବଂ ତାଙ୍କୁ କଟକ ବଡ ମେଡିକାଲକୁ ପଠେଇଛନ୍ତି ତେବେ ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଗ୍ରାମବାସୀଙ୍କ କହିବା କଥା ଯିଏକି ଯିଏକି ରାକେଶ ଯିଏକି ମାନିଆଙ୍କର ପୁଅ ବର୍ଷକ ତଳେ ନାଉଗାଁ ଥାନାର କୁଣ୍ଡେଶ୍ୱର ଗାଁରେ ସେ ବିବାହ କରିଥିଲେ ପ୍ରେମ ବିବାହ ସୁଭଦ୍ରାଙ୍କୁ ଏବଂ ଝିଅ ଘର ପରିବାର ଲୋକେ ଏହାକୁ ବିରୋଧ କରୁଥିଲେ କାରଣ ଝିଅର ଯେକି ନିଜ ମା ମରିଯାଇଥିବା ବେଳେ ତାଙ୍କର ସାବତ ଭାଇ ଏବଂ ସାବତ ମା ଏ ବିବାହକୁ ବିରୋଧ କରୁଥିଲେ ଏବଂ ଏହାକୁ ନେଇକିରି ସେମାନଙ୍କ ଭିତରେ ଦୀର୍ଘ ବର୍ଷ ହେଲା ଗଣ୍ଡଗୋଳ ଲାଗି ରହିଥିଲା ତେଣୁ ସେଇମାନେ ହୁଏତ ତାଙ୍କୁ କୌଣସି କାରଣରୁ ଜମ୍ବାଡି ବିବାଦ ହଉ ବା ଝିଅର କିଛି ପ୍ରପର୍ଟି ମଧ୍ୟ ଥିଲା সে যেহেতু সাবত ভৌণী বা সাবত ঝিও তার কিছু কালে জমি বাড়ি সে ভাগ নব তাি সে ভিতরে বাদ হেণু ই ঘটনা হুয়েত ঝিও ঘর লোক মানে এই হত্যাকাণ্ড ঘটে থাই পার সন্দেহ করা যখন গতকাল কিছু লোক কথা যে দুই জন দুর্ভূত সে কড়া মুখা পিঁধিক মুহে আসলে বিলম্বিত রাত্রে সেতো লোক মানে শই পড়িছিলে। তেমন স্পষ্ট হয়ে পু না

ତେବେ ଘଟଣାସ୍ଥଳରେ କୌଣସି ମାରଣାସ୍ତ୍ର ମିଳିପାରି ନାହିଁ ଜଗତସିଂହପୁର ଅନୁମାନ କରାଯାଉଛି ଖୁବ ଶୀଘ୍ର ଏ ହତ୍ୟାକାଣ୍ଡ ଏବଂ ଯୋଉ ଆକ୍ରମଣ ଆସିଛି ତା ଘଟଣା ସ୍ପଷ୍ଟ ହବ ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ କିନ୍ତୁ ଗ୍ରାମବାସୀ ବା ସମ୍ପର୍କୀୟ ମାନେ ଯୋଉ ସବୁ ସୂଚନା ରଖୁଛନ୍ତି ତାର ସତ୍ୟତା କେତେ पुलिस पर ही गोटे प्रकार स्पष्ट पर नजर रख् मनोज परवर्त समय खबरें अपडेट नेबू बहुत बहुत धन्यवाद मनोज दास वरिष्ठ सहयोगी जगत सिंहपुर रही थे संपर्क में